ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ୍, ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ସମର୍ଥନ କରିବାକୁ ସିଏମ୍‌ଙ୍କ ଅନୁରୋଧ। ଟ୍ୱିଟ୍ କରି ନବୀନଙ୍କ ଆହ୍ୱାନ, ସାରା ରାଜ୍ୟରେ ଉତ୍ସାହ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ସୁଅ। ଘରେ ଶୁଭେଚ୍ଛୁଙ୍କ ଭିଡ଼, ବିଭିନ୍ନ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କଲେ ଦ୍ରୌପଦୀ। 24ରେ ନାମାଙ୍କନ, ପ୍ରଶାସନ ପକ୍ଷରୁ ଦ୍ରୌପଦୀଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରଦାନ। ରୋମ୍ରେ ପପ୍‌ଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ବ୍ରିଜ୍ ଅଫ୍ ଲାଇଫ୍ ପଟ୍ଟଚିତ୍ର ଉପହାର ସହିତ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। 10 ଦିନିଆ ବିଦେଶ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ଆଜି ଅନବସରର ନବମ ଦିନ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶେଷ ହୋଇଛି ଓଷ ଲାଗି। ଆସନ୍ତାକାଲି ବୈଦ୍ୟରାଜଙ୍କ ଘରୁ ଆସିଥିବା ଦଶମୂଳ ଲାଗି ପରେ ହେବ ଚକା ବିଜେ ନୀତି। 2 ଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସୁଯୋଗ ପାଇବେ ଭକ୍ତ। ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ନନ୍ଦପୁର ମାଛକୁଣ୍ଡ ପୁଲିସକୁ ବଡ଼ ସଫଳତା। ଗଞ୍ଜେଇ ବୋଝେଇ 2ଟି ଟ୍ରକ୍ ଜବତ ସହିତ 3 ଗିରଫ। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଖିଲବା ଛକ ନିକଟରେ ହୋଇଥିଲା ନାକାବନ୍ଦୀ। ଟ୍ରକ୍ରୁ 21 ବସ୍ତାରେ ପ୍ରାୟ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ରାଜସ୍ଥାନକୁ ହେଉଥିଲା ଚୋରାଚାଲାଣ। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଜାରି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା କହିଲେ ଉଦ୍ଧବ। ବିଦ୍ରୋହୀଙ୍କୁ ବିଧାୟକ ଦଳ ନେତାଙ୍କ ନାମ ଘୋଷଣା କରିବାକୁ ଦେଲେ ଅଲ୍ଟିମେଟମ୍।